ଆଜି ଶ୍ରୀ ବିଜୁବାବୁଙ୍କ 107ତମ ଜୟନ୍ତୀ ଅବସରରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜଣାଉଛି। ମାର୍ଚ୍ଚ 5 ତାରିଖ କଳିଙ୍ଗର ବରପୁତ୍ର ଓଡ଼ିଶାର ଭୂମିପୁତ୍ର ଦୁଃସାହସୀ ପ୍ରବାଦ ପୁରୁଷ ଜନନାୟକ ଶ୍ରୀ ବିଜୟାନନ୍ଦ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ଓଡ଼ିଶା ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରୁଛି। ଶ୍ରୀ ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀରେ ଓଡ଼ିଶା ସହିତ ସାରା ଭାରତବର୍ଷ ଏବଂ ଭାରତ ବାହାରେ ମଧ୍ୟ ଏହି ଉତ୍ସବକୁ ପାଳନ କରାଯାଉଛି। ଆଧୁନିକ ଓଡ଼ିଶାର ବିନ୍ଧାଣୀ ଶ୍ରୀ ବିଜୁବାବୁ ଓଡ଼ିଶାକୁ ଏକ ସମୃଦ୍ଧ ସଶକ୍ତ ଓଡ଼ିଶା ଭାବରେ ଗଢ଼ିବା ପାଇଁ 14ରେ ଲୁଗାକଳ, ପାରାଦୀପ ବନ୍ଦର ପ୍ରତିଷ୍ଠା, ଦୈତାରୀ ଏକ୍ସପ୍ରେସ୍ ହାଇୱେ, ସୁନାବେଡ଼ା ମିଗ ବିମାନ କାରଖାନା, ବାଲିମେଳା ଡ୍ୟାମ୍, ମହାନଦୀ ବ୍ୟାରେଜ୍, 4 ଥର୍ମାଲ ପାୱାର ପ୍ଲାଣ୍ଟ, ବ୍ରହ୍ମପୁର ମେଡ଼ିକାଲ କଲେଜ, ପଶ୍ଚିମ ଓଡ଼ିଶା ପରିଷଦ ଓ ଚାରିପାଟିର ମିଲିଟାରୀ ବେସ୍ ସହିତ ବିଭିନ୍ନ କାର୍ଯ୍ୟ ଉଲ୍ଲେଖନୀୟ କାର୍ଯ୍ୟ ସେ କରିଯାଇଛନ୍ତି। ଭାରତ ବାହାରେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ଓ ଉପପ୍ରଧାନମନ୍ତ୍ରୀଙ୍କୁ ଡଚ୍ ମାନଙ୍କ କବଳରୁ ଉଦ୍ଧାର କରିଥିବାରୁ ସ୍ୱାଧୀନ ଇଣ୍ଡୋନେସିଆରେ ତାଙ୍କୁ ଭୂମିପୁତ୍ର ଆଖ୍ୟା ଦିଆଯାଇଛି। ବିଜୁବାବୁଙ୍କ ମୃତ୍ୟୁ ପରେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ ହେତୁ ଓଡ଼ିଶା ଭାରତ ତଥା ସାରା ବିଶ୍ୱରେ ଜଣେ ସୁଜନନାୟକ ଭାବରେ ସେ ପ୍ରତିଷ୍ଠା ଲାଭ କରିଛନ୍ତି। ସାରା ବିଶ୍ୱ ଆଜି ତାଙ୍କୁ ମନେ ରଖିଛି।